ପିଲାମାନେ ଆଜି ଆମେ ଳ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେଳ କ୍ଳ ଖରେଳ ଖ୍ଳ ଗରେଳ ଗ୍ଳ ଘରେଳ ଘ୍ଳ ଚରେଳ ଚୁଳ ଛରେଳ ଛୁଳ ଜରେଳ ଝୁଳ ଝରେଳ ଝୁଳ ଟରେଳ ଟୁଳ ଠରେଳ ଠୁଳ ଡରେଳ ଡୁଳ ଢରେଳ ଢୁଳ ମୁଧେଣ ରେଳ ଣଳ ତରେଳ ତୁଳ ଥରେଳ ଥୁଳ ଦରେଳ ଦୁଳ ଧରେଳ ଧୁଳ ନରେଳ ନଳ ପରେଳ ପ୍ଳ ଫରେଳ ଫୁଳ ବରେଳ ବ୍ଳ ଭରେଳ ଭୁଳ ମରେଳ ମୂଳ ଜରେଳ ଝୁଳ ରରେଳ ରଳ ଳରେଳ ଳଳ ବରେଳ ବ୍ଳ ତାଲବେ ସରେଳ ଶୁଳ ମୂର୍ଦ୍ଧନ୍ୟ ସରେଳ ଶୁଳ ଦନ୍ତେ ସରେଳ ଶୁଳ ହରେଳ ହଳ କ୍ଷରେଳ ଖ୍ଳ ୟରେଳ ୟଳ ଲରେଳ ଲଳ ତାଲବେ ସରେ ହର୍ଷ ସୁ କରେଳ କ୍ଳ ଶୁକ୍ଳ ଅ ମରେଳ ମ୍ଳ ଅମ୍ଳ ମରେଳ ମ୍ଳ ଆକାର ମ୍ଳା ଦନ୍ତେ ନ ମ୍ଳାନ ଗରେଳ ଗ୍ଳ ଆକାର ଗ୍ଳା ଦନ୍ତନର ହସଇନୀ ଗ୍ଳାନୀ କରେଳ କ୍ଳ ଏକାର କ୍ଳେ ତାଲବେସ କ୍ଳେଶ ତାଲବେସ ରେଳ ଶ୍ଳ ଏକାର ଶ୍ଳେ ମୁଦ୍ନେଶ ଶ୍ଳେଶ ପରେଳ ପ୍ଳ ଆକାର ପ୍ଳା ବ ଦନ୍ତେନ ପ୍ଳାବନ ଆ ପରେଳ ପ୍ଳ ହର୍ଷଉ ପ୍ଳୁ ତ ଆପ୍ଳୁତ ଅ ତାଲବେସ ରେଳ ଶ୍ଳ ଦୀର୍ଘ ଏକାର ଶ୍ଳୀ ଳ ଅଶ୍ଳୀଳ କାହାରିକୁ କ୍ଳେଶ ନ ଦିଅ କେବେ ସଂସାରେ ପ୍ରଶଂସା ଲଭିବ ତେବେ।